ଆଜି ଚାଲନ୍ତୁ ବନେଇବା ଓଡ଼ିଆ ଘରର ଅଥେଣ୍ଟିକ୍ ଛତୁ ବେସର ତରକାରୀ, ଯେଉଁଟାକି ବନେଇବା ଖୁବ୍ ସହଜ ଆଉ ଖୁବ୍ କମ୍ ତେଲ ମସଲାରେ ବି ବନିଯାଇଥାଏ। ଆଉ ଟେଷ୍ଟରେ ଏତେ ଜବରଦସ୍ତ ଯେ ଭାତ ସହିତ ଖାଇଲେ ଆଉ କିଛି ଦରକାର ପଡ଼ିବନି। ପ୍ରଥମେ ଛତୁକୁ ଆମେ ଛୋଟ ଛୋଟ କରି କାଟିଦେବା। ସେଥିରେ ମୁଁ ଛୋଟ ଛୋଟ କରି ଆଳୁ ଗୋଟେ ମଧ୍ୟ ନେଇଛି। ଏଠି ମୁଁ ଛତୁକୁ ଭଲ ଭାବରେ ଧୋଇ ଦେଇଛି। କଢ଼ାରେ ସୋରିଷ ତେଲ ନେଇ ସେଥିରେ ହଳଦୀ ଲୁଣ ଦେଇ ତାକୁ ଭଲ ଭାବରେ ଭାଜିବା। ଛତୁ ଏଠି ଆମର ଭାଜି ହେଇଗଲା। ଏଗେନ୍ ଆଉଥରେ କଢ଼ାରେ ସୋରିଷ ତେଲ ନେଇ ଫୁଟଣ ନେଇ କଲର୍ ପାଇଁକା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇ ମୁଁ ମସଲାରେ ଏଠି ଧଳା ସୋରିଷ, କଳା ସୋରିଷ, ଗୋଟା ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ ଆଉ ଟମାଟର ଏସବୁକୁ ଭଲ ଭାବରେ ପାଲିସ୍ କରି ବାଟି ଦେଇଛି। ତେଲରେ ଆମେ ଏଇ ମସଲା ବଟାକୁ ଦେଇଦେବା। ତାପରେ ଏଥିରେ ଆମେ କିଛି ହଳଦୀ ଆଉ ଲୁଣ ଦେଇ ତାକୁ ଭଲ ଭାବରେ କଷିବା। ମସଲା କଷି ହେଇଗଲେ ଏ ଷ୍ଟେଜ୍ରେ ଆମେ ଅଳ୍ପ କିଛି ଆମ୍ବୁଲ ଦେଇଦେବା। ତାପରେ ଭାଜି ରଖିଥିବା ଛତୁକୁ ବି ସେଥିରେ ଆଡ଼୍ କରି ତାକୁ ଆଉ ଟିକେ ମିକ୍ସ କରି ଭଲ ଭାବରେ କଷିବା। ବାସ୍ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଓଡ଼ିଆ ଘରର ଅଥେଣ୍ଟିକ୍ ଛତୁ ବେସର, ଯାହାକି ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ରେସିପିଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।